ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଥିଲା ପବିତ୍ର ସୁଦଶା ବ୍ରତ ଆଉ ଓଡ଼ିଆ ଘରର ବୋହୂ ଭାବେ ମୁଁ ଏ ଓଷାଟା କରୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ଗୁରୁବାର ଦିନ ଦଶମୀ ପଡ଼ିଲେ ସେ ଦିନଟିକୁ ସୁଦଶା ବ୍ରତ ନାମରେ ପାଳନ କରାଯାଏ। ଆଉ ଏଇ ବ୍ରତର ବହୁତ ନିୟମ। ମାଆଙ୍କ ପୂଜା ଯେତେ କଲେ ବି ତୁମକୁ ଲାଗିବ ଯେ ନା, ସେଥିରେ କିଛି କମି ଅଛି। ତ ମୁଁ ତ କିଛି ଜାଣିନାହିଁ, ଯାହା ଶାଶୁଙ୍କୁ ପଚାରିକି ଯାହା ସବୁ ପୂଜା କରୁଛି। ଭୁଲ ହେଇଥିଲେ ମା କ୍ଷମା କରିବେ। ମା ତ ସମସ୍ତଙ୍କର ମା। ହେଲେ ବି ମାଆକୁ ସଜେଇ ତା ପାଇଁ କିଛି ଜିନିଷ ନିଜ ହାତରେ ବନେଇକି, ଘରେ ତିଆରି କରିକି କିଛି ଜିନିଷ ଦେଲେ ବହୁତ ଶାନ୍ତି ଲାଗେ। ଆଉ ଯେହେତୁ ମୋ ଜେଜେ ଶାଶୁ ମରିଛନ୍ତି, ଆମର ତ ପିଠାପଣା କିଛି ହେଲାନି। ଆଉ ହଁ, ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣମାନେ ମାଆଙ୍କୁ ରଖୁଛନ୍ତି, ଯେକୌଣସି ମାଆଙ୍କୁ ବି ରଖୁଛନ୍ତି, ତାଙ୍କ ପାଖରେ ଶଙ୍ଖା ଆଉ ସିନ୍ଦୁର ରଖିବା କେବେ ବି ଭୁଲିବେନି। କାରଣ ଗୋଟେ ସଧବା ନାରୀର ପ୍ରକୃତ ଅଳଙ୍କାର ହେଉଛି ଶଙ୍ଖା ଆଉ ସିନ୍ଦୁର। ତ ଯେହେତୁ ମୋ ଜେଜେ ଶାଶୁ ମରିଛନ୍ତି, ସେଥିପାଇଁ ଆମ ଘରେ ପିଠା ହେବନି, କେବଳ ଛେନାଗୁଡ଼ ଭୋଗ କରିଥିଲି। ଆଉ କେଜାଣି କାହିଁକି ଛୋଟବେଳୁ ମୋର ଏଇ ଗୁରୁବାର ପ୍ରତି ଗୋଟେ ୱିକନେସ୍ ଅଛି। ତ ଯେବେ ଛୋଟ ଥିଲି, ମାଆକୁ ସବୁବେଳେ କୁହେ ଯେ ମୁଁ ସବୁ ଚିତା ପକେଇବି, ତୁ ଜମା ବି ଚିତା ପକାନା। ଆଉ ମୁଁ ସବୁବେଳେ ପଚାରେ ଯେ ସୁଦଶା ବ୍ରତ କ'ଣ ପାଇଁ କରନ୍ତି, କଲେ କ'ଣ ହେବ? ମା ପାଖରେ ମୋର ଏତିକି କାମନା, ମୋର ମନରେ ମା ପ୍ରତି ସବୁବେଳେ ପାଇଁ ଭକ୍ତି ଆହୁରି ଆହୁରି ବଢ଼ୁ। ମାଆର ଆଶୀର୍ବାଦ ସବୁବେଳେ ଏମିତି ଥାଉ ମୋ ଉପରେ। ଆଜିର କାହାଣୀଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।